ଗୋପତି ଗୋମତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ ଗୋରଜ ଗିରିସୁତା গঙ্গাধর গৌতম গায়ত্রী গরুড় গদাধর গয়া গম্ভীর গোদাবরী গন্ধর্বাগ্রহ গোপ গোকুল গণা কুর্বং স্তুতে মঙ্গলম। জয় জগন্নাথ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ 385 ପାର୍ଟରେ ପଢ଼ିଥିଲେ ବୃହସ୍ପତି ଚଳନ 2024 ରାଶି ମେଷ ପଢ଼ିଥିଲେ। ଆଜି ସେହି କ୍ରମରେ ଦ୍ୱିତୀୟ ରାଶିକୁ ଯିବା। ଦ୍ୱିତୀୟ ରାଶିଟି ହେଉଛନ୍ତି ଆମର ବୃଷ ରାଶି, ଯାର ମାଲିକ ହେଉଛନ୍ତି ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ। ତାହେଲେ ବନ୍ଧୁଗଣ, ଆପଣମାନେ ନିଜ ଜାତକକୁ ଦେଖନ୍ତୁ। ଯଦି ଆପଣଙ୍କର ଚନ୍ଦ୍ର ଏଇଠି ଲେଖା ଯାଇଛନ୍ତି ତାହେଲେ ଆପଣ ଜାଣିବେ ମୋର ହେଉଛି ବୃଷ ରାଶି। ତାହେଲେ ବନ୍ଧୁଗଣ, ବୃଷ ରାଶିରେ ଦେଖନ୍ତୁ ଚନ୍ଦ୍ର ଏଠି ତ ଲେଖା ହେଇଛନ୍ତି। ବର୍ତ୍ତମାନ ବୃଷ ରାଶିକି ଗମନ କରିଛନ୍ତି ବୃହସ୍ପତି। ବୃହସ୍ପତି ଚନ୍ଦ୍ର ଯଦି ମିଶିଗଲେ ତାକୁ ଜାତକରେ କୁହାଯାଏ ଗଜକେଶରୀ ରାଜଯୋଗ। ଆଉ ଆପଣଙ୍କର ବୃହସ୍ପତି କେତେ ହେଲେ ଦେଖିବା, ମୁଁ ଯେଉଁ ସୂତ୍ରଟି ଆପଣଙ୍କୁ କହିଥିଲି, ତାହେଲେ ଆପଣଙ୍କର କେତେ ନମ୍ବର ବୃହସ୍ପତି ହେଇଛନ୍ତି ନା ଦେଖନ୍ତୁ। ଆପଣଙ୍କର ଯେଉଁ ରାଶି ସେଇ ରାଶିରେ ହିଁ ବୃହସ୍ପତି ଅଛନ୍ତି, ଅର୍ଥାତ୍ ଜନ୍ମ ରାଶି 1 ନମ୍ବର ରାଶିଟିରେ ଅଛନ୍ତି। ଜନ୍ମ ରାଶି ପାଠଟି କ'ଣ କହୁଛନ୍ତି? ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନମଗତ। ତା ଅର୍ଥ ଜନ୍ମ ବୃହସ୍ପତି ହେଇଥିବା ହେତୁ ରାମଚନ୍ଦ୍ର ରାଜା ହେବା ପରିବର୍ତ୍ତେ ଜଙ୍ଗଲକୁ ଯାଇଥିଲେ। ତାହେଲେ ବନ୍ଧୁଗଣ, ଇଏ ଗୋଟିଏ ଦୃଷ୍ଟିରୁ ଆମେ ଦେଖିଦେଲେ ଯେ ରାମଚନ୍ଦ୍ର ରାଜା ହେବା ପରିବର୍ତ୍ତେ ଗୋଟେ ସୁଖ ସମ୍ପଦା ଛାଡ଼ି କରି କଷ୍ଟ କରିବାକୁ ଜଙ୍ଗଲକୁ ଯାଉଛନ୍ତି। କିନ୍ତୁ ତା ପଛରେ ଯେଉଁ ମହତ ଉଦ୍ଦେଶ୍ୟଟି ଅଛି ତାକୁ ଆପଣମାନେ ଚିହ୍ନନ୍ତୁ। ରାମ ରାଜା ହେଇଥିଲେ ରାବଣ ମରିପାରି ନଥାନ୍ତା। ରାବଣ ନ ମରିଥିଲେ ଏ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଇପାରି ନଥାନ୍ତା। ତାହେଲେ ରାମଚନ୍ଦ୍ରଙ୍କୁ ସେଥିପାଇଁ 14 ବର୍ଷ କଷ୍ଟ କରିବାକୁ ପଡ଼ିଛି। ତାହେଲେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ? ଆପଣମାନଙ୍କର ଯେଉଁମାନଙ୍କର ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏବେ ଗୋଟେ କିଛି କରି ଦେଖେଇବା ପାଇଁ, କିଛି କରିବା ପାଇଁ ଗୋଟେ ସୁଯୋଗଟେ ଆସିଛି ବୋଲି ଭାବନ୍ତୁ। ଆପଣ କଷ୍ଟ ପାଇବେ। ଆପଣ ଗୋଟେ କାମଟିଏ କରୁଛନ୍ତି, କଷ୍ଟ ହଉନି କି? ହଉଛି। କିନ୍ତୁ ସେ କଷ୍ଟର ଯେଉଁ ଫଳଟି ମିଳୁଛି ଶେଷକୁ, ସେ ଫଳଟି ମଧୁର ଫଳ। କଷ୍ଟ କଲେ କୃଷ୍ଣ ମିଳନ୍ତି। ତେଣୁ ସେଇ ଜନ୍ମ ରାଶିରେ ଯେତେବେଳେ ବୃହସ୍ପତି ରହିଛନ୍ତି, ଆପଣମାନଙ୍କ ପାଖକୁ ଗୋଟିଏ ସୁଯୋଗ ଆସୁଛି। ଆପଣମାନେ କିଛି ଗୋଟେ କରି ଦେଖେଇବା ପାଇଁ ଏଇ ସମୟଟି ଆପଣଙ୍କୁ ପରମିଶନ ଦଉଛି। ଆଚ୍ଛା, ତାପରେ ଆହୁରି ଗୋଟେ କଥା ଦେଖନ୍ତୁ ବନ୍ଧୁଗଣ, ମୁଁ କହିଛି ଯେ ବୃହସ୍ପତି ଯେଉଁ ଚଳନ ହେଇଛନ୍ତି ବୃଷ ରାଶିକୁ, ଆପଣଙ୍କ ଜାତକରେ ଏଇଠି ତ ଚନ୍ଦ୍ର ଲେଖା ହେଇଥିବେ ନିଶ୍ଚୟ। ତା ଭିତରେ ଫେର ଦେଖନ୍ତୁ, ଏଇ ଯେଉଁ ମଝି କୋଠରୀଟିରେ ଏଠି ଲେଖା ହେଇଥିବ 3/2 କିମ୍ବା 4/2 କିମ୍ବା 5/2। 3/2ର ହେଉଛି କୃତ୍ତିକା ନକ୍ଷତ୍ର ବୃଷ ରାଶି। 4 ନମ୍ବର ଅର୍ଥ ରୋହିଣୀ ନକ୍ଷତ୍ର ବୃଷ ରାଶି। 5 ନମ୍ବର ହେଉଛି ମୃଗଶିରା ନକ୍ଷତ୍ର ବୃଷ ରାଶି। ତାହେଲେ ଏଇ 3ଟି ନକ୍ଷତ୍ର ଏ ବୃଷ ରାଶିରେ ଭୋଗ ହୁଅନ୍ତି। ତାହେଲେ ବୃହସ୍ପତି କୋଉଠିକି ଚଳନ ହେଇଛନ୍ତି ନା ବୃଷ ରାଶିର କୃତ୍ତିକା ନକ୍ଷତ୍ରକୁ ଚଳନ ହେଇଛନ୍ତି। ଅର୍ଥାତ୍ କୃତ୍ତିକା ନକ୍ଷତ୍ରଟି ହେଉଛି ରବିଙ୍କର ରାଶି ନକ୍ଷତ୍ର। ରବିଙ୍କର ନକ୍ଷତ୍ର ହେଉଛି କୃତ୍ତିକା ନକ୍ଷତ୍ର। ତାହେଲେ ମିତ୍ର ନକ୍ଷତ୍ରକୁ ଯେହେତୁ ବୃହସ୍ପତି ଚଳନ ହେଇଛନ୍ତି, ଆଉ ଦୈତ୍ୟ ଗୁରୁ ଶୁକ୍ରଙ୍କ ରାଶିକୁ ଯେହେତୁ ଚଳନ ହେଇଛନ୍ତି, ତାହେଲେ ସେଇ ତାର ଅର୍ଥ ହେଉଛି ଯେହେତୁ ସିଏ ଆପଣଙ୍କର ରାଶିରେ ଅଛନ୍ତି, ଆପଣଙ୍କର ବ୍ୟକ୍ତିତ୍ୱର
ଠିକ୍ ଉପାୟରେ ବା ସଦୁପଯୋଗ କରେଇବାରେ ବୃହସ୍ପତି ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କର ଜ୍ଞାନ ବା ବିଭିନ୍ନ ପ୍ରକାର ଆଇଡ଼ିଆ, ଯେଉଁ ଆଇଡ଼ିଆଟି ଆପଣ ଦୀର୍ଘ 2 ବର୍ଷ ହେଲାଣି ଆପଣ ପାଉନଥିଲେ, ସେ ଆଇଡ଼ିଆଟି ବର୍ତ୍ତମାନ ଆପଣଙ୍କ ପାଖକୁ ଆସିଯାଇଛି। ତାହେଲେ ଆପଣ ଆଇଡ଼ିଆଟି ପାଇବେ। ଆପଣଙ୍କର ଦ୍ୱାଦଶ ବୃହସ୍ପତି ହେଇଥିଲେ ୟା ପୂର୍ବରୁ, ଦ୍ୱାଦଶ ବୃହସ୍ପତିରେ ଆପଣ ବହୁତ ଖର୍ଚ୍ଚାନ୍ତ ବି ହେଇଛନ୍ତି, କି କୌଣସି ପ୍ରକାର ଯଦି ଅସୁବିଧା ହେଇଛି ଆପଣଙ୍କର କୋର୍ଟ କଚେରୀ ମାମଲା, ଡାକ୍ତରଖାନା ମାମଲା, ସେଗୁଡ଼ିକ ମଧ୍ୟ ତା ଦେହରେ ସୁଧାର ଆସିବ। ପୁରାପୁରି ସୁଧାର ନୁହଁ, କିନ୍ତୁ ସୁଧାର ଆସିବ। ଆଉ ଗୋଟିଏ କଥା ବନ୍ଧୁଗଣ ଦେଖନ୍ତୁ, ବୃହସ୍ପତି ଏଠି ରହିବାର ଅର୍ଥ ହେଉଛି ସେ ସିଧା ପଞ୍ଚମ ଘରଟିକୁ ଦେଖୁଛନ୍ତି, ରାଶିର ପଞ୍ଚମ ଘର। ପଞ୍ଚମ ଘରଟି ଯେଉଁ ଘରେ କି କେତୁ ଅଛନ୍ତି, କେତୁ ବୃହସ୍ପତିଙ୍କର ଦୃଷ୍ଟିଟି କେତୁ ଉପରେ ପଡୁଥିବା ହେତୁ କେତୁଙ୍କୁ ବୃହସ୍ପତିଙ୍କର ଛାତ୍ର ବୋଲି କୁହାଯାଏ। ତାହେଲେ ବୃହସ୍ପତି କେତୁ ବୃହସ୍ପତିଙ୍କ କଥାଟିକି ହିଁ ମାନନ୍ତି। କାହିଁକି? ବୃହସ୍ପତି କେତୁ ମିଶିଗଲେ ଧର୍ମଧ୍ୱଜା ଯୋଗଟିଏ ହେଇଯାଏ, ମତ୍ସ୍ୟ ଯୋଗ ହେଇଯାଏ। କିନ୍ତୁ ରାହୁଙ୍କ କଥା ଅଲଗା ଅଛି। ରାହୁ ସେ ଗୁଣର ଅଧିକାରୀ ନୁହନ୍ତି, କେବଳ କେତୁ ସେ ଗୁଣର ଅଧିକାରୀ ଥାନ୍ତି। ବୃହସ୍ପତି ଯେହେତୁ କେତୁଙ୍କୁ ଦେଖୁଛନ୍ତି, କେତୁ ବି ବୃହସ୍ପତିଙ୍କୁ ଦେଖୁଛନ୍ତି। ଦୃଷ୍ଟି ଭିତ୍ତିକ ଏକ ମତ୍ସ୍ୟ ଯୋଗ ବା ଗୋଟିଏ ଧର୍ମଧ୍ୱଜା ଯୋଗ ଏଇ ଜାତକରେ ସୃଷ୍ଟି ହେଉଛି। ତେଣୁ ପଞ୍ଚମ ଘରଟି କ'ଣ ନା, ପଞ୍ଚମ ଘରଟି ହେଉଛି ଆପଣଙ୍କର ସନ୍ତାନର ଘର। ପଞ୍ଚମ ଘରଟି ହେଉଛି ଆପଣଙ୍କର ଉଚ୍ଚ ଶିକ୍ଷାର ଘର, ଲଭ୍ ରୋମାନ୍ସର ଘର, ବୁଦ୍ଧିର ଘର, ଇନୋଭେଟିଭ ଆଇଡ଼ିଆର ଘର। ତାହେଲେ ଏଇ ପ୍ରକାର ଜିନିଷରେ ଆପଣ ଯଦି ଶିକ୍ଷା ବା ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ଘରଠାରୁ ଦୂରକୁ ଯାଇକରି ପାଠଟିଏ ପଢ଼ିପାରିବେ। ଆଉ ପାଠ ପଢ଼ାଟି ଆପଣଙ୍କର ମଧ୍ୟ ନିଶ୍ଚିତ ଭାବରେ ଏ ବର୍ଷ ଭଲ ରହିବ। ଆଉ ଯେଉଁମାନେ ବିଦ୍ୟା ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ଏକାଡେମିକାଲି ନହେଲେ ମଧ୍ୟ ଅନ୍ୟ ବିଦ୍ୟା ଆପଣ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଶିକ୍ଷା କରିପାରିବେ। ତାହେଲେ ବୃହସ୍ପତି 5 ନମ୍ବର ଦୃଷ୍ଟିରେ ଦେଖିଲେ କୋଉ ଘରଟିକୁ? ପଞ୍ଚମ ଦୃଷ୍ଟିକୁ, ଏଇ ଘରଟିକୁ ଦେଖିଲେ। ତାପରେ ସପ୍ତମ ଦୃଷ୍ଟିରେ ଏ ଘରଟିକୁ ଦେଖିଲେ। ତାହେଲେ ଏ ଘରଟି ଆପଣଙ୍କର କ'ଣ ନା, ଏ ଘରଟି 7 ନମ୍ବର ଘର ଆପଣଙ୍କର ରାଶି ପାଇଁ। ତେଣୁ 7 ନମ୍ବର ଘର ହେଇଥିବା ହେତୁ ଆପଣଙ୍କର ଲାଇଫ ପାର୍ଟନରର ଘର, ଆପଣଙ୍କର ବିଜନେସ୍ ପାର୍ଟନରର ଘର, ଆପଣଙ୍କର ବ୍ୟବସାୟର ଘର, ଯେତେ ପ୍ରକାରିଆ ପାର୍ଟନର ଅଛନ୍ତି ସେଥିରେ ମଧ୍ୟ ଆପଣ ଲାଭପ୍ରଦ ହେଇପାରିବେ। ଆପଣ ଜଣେ ଯଦି ମହିଳା ତାହେଲେ ଆପଣଙ୍କ ସ୍ୱାମୀଙ୍କ ସହିତ, ଆପଣ ଜଣେ ଯଦି ପୁରୁଷ ତାହେଲେ ଆପଣଙ୍କର ସ୍ତ୍ରୀଙ୍କ ସହିତ ଆପଣଙ୍କର ମଧୁର ସମ୍ପର୍କ ନିଶ୍ଚିତ ଭାବରେ ସୃଷ୍ଟି ହେବ। ଆଉ ବନ୍ଧୁଗଣ, ତାପରେ ହେଉଛି କ'ଣ ନା, ନବମ ଦୃଷ୍ଟିରେ ଦେଖୁଛନ୍ତି ଏଇ ଘରଟିକୁ। ତାହେଲେ ନବମ ଘରଟିକୁ ଭାଗ୍ୟ ଘରଟିକୁ ଦେଖୁଛନ୍ତି। ନବମ ଘରଟି କି ଘର ନା, ସେ ଘରଟି ହେଉଛି ପିତାଙ୍କର ଘର, ସେ ଘର ହେଉଛି ଧର୍ମର ଘର, ସେ ଘର ହେଉଛି ଭାଗ୍ୟର ଘର। ଆପଣଙ୍କୁ ଯେଉଁ ଭାଗ୍ୟ ବର୍ଷେ ହେଲାଣି ସାଥ ଦେଉନଥିଲେ, ଆପଣ ଯେଉଁ କାର୍ଯ୍ୟ କରୁଥିଲେ ବେଶୀ ଫେଲୁଅର ହେଉଥିଲେ, ଏବେ ସେ କାର୍ଯ୍ୟ ଆପଣଙ୍କର ତ୍ୱରାନ୍ୱିତ ହେବ। ଆପଣ ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳତା ପାଇବେ। ଧର୍ମ କର୍ମ ବିଭିନ୍ନ ପ୍ରକାର ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ହେବେ। ଆପଣଙ୍କ ମନ ଭିତରେ ଧାର୍ମିକ ଭାବନା ସୃଷ୍ଟି ହେବ। ବାପାଙ୍କ ଠାରୁ ମଧ୍ୟ ସହଯୋଗଟିଏ ପାଇବେ। ଇଏ ହେଲା ଧର୍ମ। ଆଉ ବନ୍ଧୁଗଣ ଦେଖନ୍ତୁ, ଆଉ ଯେତେ ପ୍ରକାର ଜିନିଷ ରହିଲା, ମନେକର ଆମେ ସ୍ୱାସ୍ଥ୍ୟ ବିଷୟରେ ଦେଖିବା। ସ୍ୱାସ୍ଥ୍ୟ ଘରଟି କ'ଣ? 6 ନମ୍ବର ଘର। 6 ନମ୍ବର ଘରଟି ହେଉଛି ସ୍ୱାସ୍ଥ୍ୟର ଘର। ତାହେଲେ ସ୍ୱାସ୍ଥ୍ୟ ଘରର ମାଲିକ ହେଉଛନ୍ତି ଶୁକ୍ର। ସେ ଶୁକ୍ରଙ୍କ ଘରେ ଯେହେତୁ ବୃହସ୍ପତି ରହିଛନ୍ତି, କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟିଟି ଶୁକ୍ରଙ୍କ ଉପରକୁ, 6 ନମ୍ବର ଘରଟିକୁ ପଡ଼ୁନାହିଁ। 6 ନମ୍ବର ଘରକୁ ପଡ଼ୁନାହିଁ, କି 8 ନମ୍ବର ଘରଟିକି ପଡ଼ୁନାହିଁ, କି 12 ନମ୍ବର ଘରଟିକି ମଧ୍ୟ ପଡ଼ୁନାହିଁ। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷ ଟିକେ ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଯତ୍ନଶୀଳ ହେବେ। ବୃହସ୍ପତି ହେତୁଙ୍କ ଯେତେ ପ୍ରକାର ରୋଗ ଅଛି, ଶୁକ୍ରଙ୍କ ହେତୁକ ଯେତେ ପ୍ରକାର ରୋଗ ଅଛି, ସେ ବିଷୟରେ ଆପଣ ସଚେତନ ହେବେ ଆଉ ସାବଧାନ ମଧ୍ୟ ହେବେ। କାହିଁକି ନା 6 ନମ୍ବର ଘରଟିକୁ ବୃହସ୍ପତି ଦେଖୁନାହାନ୍ତି, 8 ନମ୍ବର ଘରଟିକି ବି ବୃହସ୍ପତି ଦେଖୁନାହାନ୍ତି, 12 ନମ୍ବର ଘରଟିକି ବି ବୃହସ୍ପତି ଦେଖୁନାହାନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ସ୍ୱାସ୍ଥ୍ୟ ଆପଣଙ୍କର ଏଇ ସମୟରେ
ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ। ଆଉ ମୁଖ୍ୟତଃ ଯେଉଁମାନେ ଚାକିରି କରୁଛନ୍ତି କି ବ୍ୟବସାୟ କରୁଛନ୍ତି ତାଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ସେମାନେ ପ୍ରାପ୍ତି କରିପାରିବେ। ତା କାରଣ ଯେହେତୁ ଦଶମ ଘରର ମାଲିକ ଶନି ଯିଏକି ଦଶମ ଘରୁଟିରେ ରହିଛନ୍ତି, ତାହେଲେ ସିଏ ନିଶ୍ଚିତ ଭାବରେ ଆପଣମାନଙ୍କୁ ସବୁ କ୍ଷେତ୍ରରେ ସୁବିଧା ସୁଯୋଗ ଯୋଗାଇ ଦେବେ। ଯଦି ଚାକିରି ଆପଣ କରୁଛନ୍ତି ତାହେଲେ ଚାକିରିରେ ଆପଣଙ୍କର ଦବଦବା ରହିବ, ଚାକିରିରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ଆଉ ମୁଖ୍ୟ କଥା ହେଉଛି ଆପଣମାନେ ଯଦି ଏହି ସମୟରେ ଟ୍ରାନ୍ସଫର ହେବାକୁ ଚାହୁଁଛନ୍ତି କି ପ୍ରମୋସନ୍ ହେବା ପାଇଁ ଚାହୁଁଛନ୍ତି, ସାମାନ୍ୟ ବିଳମ୍ବ ହୋଇପାରେ 2-4 ମାସେ, କିନ୍ତୁ ସେ ସୁବିଧା ମଧ୍ୟ ଆପଣମାନେ ପାଇପାରିବେ। ଆଉ ବନ୍ଧୁଗଣ, ତାପରେ ଦେଖନ୍ତୁ ଆମେ ଯଦି କିଛି ଲ୍ୟାଣ୍ଡେଡ୍ ପ୍ରପର୍ଟି କଥା ଆଲୋଚନା କରିବା, ଚତୁର୍ଥ ଘରଟି ହେଉଛି ଆମର ସୁଖ ସୁବିଧାର ଘର। ଆମେ ଯଦି ଜାଗା ଖଣ୍ଡେ କିଣିବା, ଘରଟେ ତିଆରି କରିବା, ଗାଡ଼ିଟିଏ କିଣିବା କି ବ୍ୟାଙ୍କ ବାଲାନ୍ସ ବଢ଼େଇବା, ତାହେଲେ ଆମେ 4 ନମ୍ବର ଘରଟି ଦେଖନ୍ତୁ। ଏ 4 ନମ୍ବର ଘରଟିକୁ ଶନି ଦେଖୁଛନ୍ତି। ଆଉ ଶନି ଏ ଜାତକ ପାଇଁ ଦେଖନ୍ତୁ ବୃଷ ରାଶି ପାଇଁ ହେଇଛନ୍ତି କେତେ ଗଣିଦେବା। ଦେଖନ୍ତୁ ଶନି ଏଇଠି ଅଛନ୍ତି ବୃଷ ରାଶି, 1 2 3 4 5 6 7 8 9 10 ଦଶମ ଶନି ହେଇଛନ୍ତି। ଦଶମ ଶନି ଶୁଭ ଫଳଦାୟକ ହେଇଥାନ୍ତି। ତେଣୁ ଶୁଭ ଫଳ ଆପଣମାନଙ୍କୁ ଶନି ନିଶ୍ଚିତ ଭାବରେ ପ୍ରଦାନ କରିବେ। ଅର୍ଥାତ୍ 4 ନମ୍ବର ଘରଟିକୁ ଯେହେତୁ ଦେଖୁଛନ୍ତି, ତେଣୁ 4 ନମ୍ବର ଘରଟିରେ ଆପଣ ଯେତେ ପ୍ରକାର ଆଗରୁ ଯେଉଁ କଥା ଗୁଡ଼ିକ ଆପଣ ଭାବୁଥିଲେ କିନ୍ତୁ ହେଇପାରୁନଥିଲା, ଏବେ ଆପଣ ସେଇ ସମ୍ବନ୍ଧୀୟ କଥା ଯଦି କରିବେ ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସଫଳତାଟି ପାଇବେ। ଆଉ ବନ୍ଧୁଗଣ, ଆଉ ଯେହେତୁ ରାହୁ ଏକାଦଶ ଘରେ ଅଛନ୍ତି, ଏକାଦଶ ଘରେ ଥିବା ହେତୁ ରାହୁ ଆପଣଙ୍କୁ ଆୟ କ୍ଷେତ୍ରରେ, ଇଚ୍ଛାପୂର୍ତ୍ତି କ୍ଷେତ୍ରରେ ବହୁତ ସାହାଯ୍ୟ କରିପାରିବେ। କିନ୍ତୁ ବନ୍ଧୁଗଣ, କୌଣସି 2 ନମ୍ବରୀ କାମ ଆଡ଼କୁ ଆପଣ ଜାଣି ଶୁଣିକିରି ଯିବେ ନାହିଁ, ଗଲେ ଦଣ୍ଡିତ ମଧ୍ୟ ହେବେ। ହଉ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝି ସାରିଲେଣି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।